ଓଡ଼ିଶାର କିଛି ବଡ଼ ପର୍ବ। ରଥଯାତ୍ରା। ଜଗନ୍ନାଥ ମନ୍ଦିରରେ ହେଉଥିବା ଏହି ପର୍ବ ଜଗତବ୍ୟାପୀ ଖ୍ୟାତ। ଏହା ପୁରୀରେ ଆୟୋଜିତ ହୁଏ ଏବଂ ଶ୍ରୀଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ରଥରେ ବସାଇ ଗୁଣ୍ଡିଚା ମନ୍ଦିରକୁ ନେଇଯାଏ। ଦୁର୍ଗା ପୂଜା। ଏହା ଓଡ଼ିଶାର ଏକ ପ୍ରମୁଖ ପର୍ବ, ଯେଉଁଠି ଦେବୀ ଦୁର୍ଗାଙ୍କ ଶକ୍ତି ଉପାସନା କରାଯାଏ। ରାଜ୍ୟର ଅନେକ ସ୍ଥାନରେ ବିଭିନ୍ନ ରୂପରେ ଦୁର୍ଗା ପୂଜା ଆୟୋଜିତ ହୁଏ। ରଜ ପର୍ବ। ଏହା ଓଡ଼ିଶାର ଜାତି ଓ ନାରୀ ମାନସିକତା ସହ ଜଡ଼ିତ ଏକ ବିଶିଷ୍ଟ ପର୍ବ। 3 ଦିନ ଧରି ରଜ ପର୍ବ ପାଳିତ ହୁଏ ଏବଂ ଏଥିରେ ମହିଳାମାନଙ୍କ ଶକ୍ତିକୁ ସମ୍ମାନ ଦିଆଯାଏ। ମକର ସଂକ୍ରାନ୍ତି। ଏହା ଖେତି ଉତ୍ସବ ଭାବରେ ପାଳନ କରାଯାଏ। ଏହା ତିଳ ଗୁଡ଼, ଅଜଞ୍ଜି ଆହାର ଏବଂ ପୂଜା ଦ୍ୱାରା ଉଦଯାପିତ ହୁଏ। ଧନୁଯାତ୍ରା। ବରଗଡ଼ରେ ଆୟୋଜିତ ଏହା ବିଶ୍ୱର ସବୁଠାରୁ ବଡ଼ ଖୋଲା ମଞ୍ଚ ନାଟକ। ଏଥିରେ ଶ୍ରୀକୃଷ୍ଣଙ୍କ ଜନ୍ମକଥା ଏବଂ କର୍ମକାଣ୍ଡ ଉପସ୍ଥାପନ କରାଯାଏ। ବାଲିଯାତ୍ରା। କଟକର ବଲିଯାତ୍ରା ଓଡ଼ିଶାର ବାଣିଜ୍ୟ ଏବଂ ସମୁଦ୍ରପଥ ଇତିହାସକୁ ପ୍ରତିନିଧିତ୍ୱ କରେ। ଏହା ଦୀପାବଳି ପରେ ଆୟୋଜିତ